କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର କଳିଙ୍ଗନଗର, ମାଇକଞ୍ଜ ହତ୍ୟାକାଣ୍ଡ ପରି ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କୁ ନିର୍ମମ ହତ୍ୟା କରାଯିବା ଏବଂ ହତ୍ୟାକାଣ୍ଡଗୁଡ଼ିକ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ତଦନ୍ତ ନ କରାଯିବା ଅଭିଯୋଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଛି କଂଗ୍ରେସ। ସେହିପରି ରାୟଗଡ଼ାର ବହୁ ଚର୍ଚ୍ଚିତ ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟାକାଣ୍ଡ ଘଟଣାକୁ 10 ବର୍ଷ ପୂର୍ତ୍ତି ହୋଇଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟାକୁ ସଡ଼କ ଦୁର୍ଘଟଣା କରାଯାଇଥିବା ଅଭିଯୋଗ କରି ଆଜି ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଡାକରା କ୍ରମେ ସାରା ଓଡ଼ିଶାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଅଛୁ। ଏ ଅପାରଗତ ସରକାର, ଯେଉଁ ନବୀନ ସରକାର ବିରୋଧରେ ଆଦିବାସୀମାନଙ୍କୁ ଯେଉଁ ମାରଣ ନୀତି ଚଲାଉଛି, ତାର ବିରୋଧରେ ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟଟାକୁ ଘେରାଉ କରିଛୁ। କାରଣ ଆପଣ ଦେଖିଥିବେ, ମାଇକଞ୍ଚରେ ତିନି ଜଣ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା ଏ ନବୀନ ସରକାର ସମୟରେ ଏବଂ କଳିଙ୍ଗନଗରରେ ଦେଖିବା, 12 ଜଣଙ୍କୁ ହତ୍ୟା କରାଯାଇଥିଲା ଏହି ନବୀନ ପଟ୍ଟନାୟକ ସରକାର ସମୟରେ। ସେଠୁ ଯଦି ଆସିବା, ଗୁମୁରୁମୁହାରେ ସାତ ଜଣଙ୍କୁ ହତ୍ୟା କରାଯାଇଥିଲା। ସେଠି ଛୋଟ ଶିଶୁପୁତ୍ରକୁ ମଧ୍ୟ ହତ୍ୟା କରାଯାଇଥିଲା ଏ ନବୀନ ପଟ୍ଟନାୟକ ସରକାର ସମୟରେ। ଆଉ ଏ ସରକାର କହୁଛି, ଆଦିବାସୀମାନଙ୍କୁ ମୁଁ ଉନ୍ନତି କରୁଛି, ଆଦିବାସୀମାନଙ୍କ ପଛରେ ଅଛି ବୋଲି। ଆଉ ଏ ପ୍ରକାର ହତ୍ୟା କରୁଛି, କେଉଁ ପ୍ରକାର ଆଦିବାସୀମାନଙ୍କ ପାଖରେ ଅଛି ସେ ନବୀନ ସରକାର? ଆପଣ ଯଦି ରାୟଗଡ଼ା ଜିଲ୍ଲାରେ ଆସିବା, ତାହେଲେ ଭାଗୀରଥୀ ମାଣ୍ଡାଙ୍ଗୀ ଦୀର୍ଘ 10 ବର୍ଷ ବିତିଗଲାଣି। 2010 ମସିହାରେ ତାକୁ ହତ୍ୟା କରାଯାଇଥିଲା। ଏବେ ଯାଏଁ ଆମେ ନ୍ୟାୟ ପାଇନୁ। ଏ ନବୀନ ସରକାର ଏତେ ଆଦିବାସୀମାନଙ୍କର କାନ୍ଦନ କାନ୍ଦନଟା କ'ଣ ନବୀନ ସରକାର ଦେଖିପାରୁନାହିଁ? ସେ ନିଜେ କହୁଛି, ଆମେ ଆଦିବାସୀମାନଙ୍କୁ ଉନ୍ନତି ଚାହୁଁଛୁ, ଆଦିବାସୀମାନଙ୍କୁ ଅ, ଅ, ଭଲ କରିବା ପାଇଁ ଚାହୁଁଛୁ। କିନ୍ତୁ ଭୋଟ ଦେଲା ବେଳକୁ, ଭୋଟ ମାଗିଲା ବେଳକୁ ଏ ପ୍ରକାର ଆମକୁ ମିଥ୍ୟା କହିକି, ଏ ପ୍ରକାର ଆମକୁ ଭୂୟାଁ ବୁଲେଇକିରି ଭୋଟ ନେଉଛନ୍ତି। କିନ୍ତୁ ଆଦିବାସୀମାନଙ୍କୁ ଏ ନବୀନ ସରକାର କେବେ ହେଲେ ବି ନ୍ୟାୟ କରିନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଏ ନବୀନ ସରକାର ଯେଉଁ ଗୃହ ବିଭାଗରେ ଅଛନ୍ତି, ତାକୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେ ସେଥିପାଇଁ ଆମେ ଏ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛୁ। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଆଜି ରାୟଗଡ଼ା ଜିଲ୍ଲାପାଳ ଅଫିସ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଘେରାଉ କରାଯାଇଥିଲା। ଯେଉଁ ରାଜ୍ୟ ସରକାରଙ୍କର ଆଦିବାସୀ ମାରଣ ନୀତି ଅଛି, ମାଇକଞ୍ଜ ଗୁଳିକାଣ୍ଡ ଠାରୁ ଆରମ୍ଭ କରି ପୁରସ୍ତମ ଗମାଙ୍ଗ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷଙ୍କର ଯେଉଁ ହତ୍ୟା, ସବୁକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ଏଇ ନବୀନ ସରକାର। ତେଣୁ ନବୀନ ସରକାର ତାଙ୍କର ଅପାରଗତା ପାଇଁ ଆଜି ସବୁ ଜିଲ୍ଲାପାଳ ଅଫିସ ଘେରାଉ ହୋଇଥିଲା, ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ ହୋଇଥିଲା। ଆମେ ଡିମାଣ୍ଡ କରୁଛୁ, ନୈତିକତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଯେଉଁ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କ ପଦରୁ ଇସ୍ତଫା କରନ୍ତୁ ଏବଂ ଏଇ ବିଜେଡ଼ି ସରକାର, ଏଇ ବିଜେପି ସରକାର ଆଦିବାସୀ ବିରୋଧୀ ସରକାର, ଯେଉଁମାନେ କି ଆଦିବାସୀ ଭାଇମାନଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ଗଣ ହତ୍ୟା କରିଛନ୍ତି ଏବଂ ଆଦିବାସୀ ଭାଇମାନଙ୍କର ଯେଉଁ ସୁବିଧା ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି, ଏଇ 5Tର ଚକ୍ରାନ୍ତରେ ସବୁ ଟଙ୍କା ଲୁଟ୍ ହେଉଛି। ସବୁ ଅଫିସରମାନେ ହରିଲୁଟ୍ କରି ଖାଉଛନ୍ତି। କୌଣସି ଆଦିବାସୀ ଭାଇ ଭଉଣୀଙ୍କର, ଆଦିବାସୀ ଅଞ୍ଚଳର ଉନ୍ନତି ହେଉନି। ପୁରସ୍ତମ ଗମାଙ୍ଗ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷଙ୍କର ଯେଉଁ ହତ୍ୟା, ସେଇଟା ହତ୍ୟାକୁ ଆକ୍ସିଡେଣ୍ଟ ବୋଲି କହୁଛନ୍ତି। ପୋଲିସର ଅପାରଗତା ପାଇଁ ସେଇଟା ଆକ୍ସିଡେଣ୍ଟ ବୋଲି ପୋଲିସ ପ୍ରମାଣ କରୁଛି, କାରଣ ତାଙ୍କ ପାଖରେ ସୁରାଗ ମିଳୁନାହିଁ। ପୋଲିସ ବିଭାଗ ଖାଲି ଅଫିସରେ ବସି, ଥାନାରେ ବସି ଏନକ୍ୱାରି କଲେ ସେଟାର ତଥ୍ୟ ମିଳିବ ନାହିଁ। ଅଭିଯୋଗ କରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆଦିବାସୀ ସଂଘ ସଭାପତି ରାଉଳା ମାଝୀଙ୍କ ନେତୃତ୍ୱରେ ଡିସିସି ସଭାପତି ଦୁର୍ଗା ପଣ୍ଡା, ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ବରିଷ୍ଠ କଂଗ୍ରେସ କର୍ମୀ ଲିଲି ମାଝୀଙ୍କ ସାଙ୍ଗେ ଶତାଧିକ କଂଗ୍ରେସର ପୁରୁଷ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।